नमस्कार आज स्वतंत्र कार्यक्रम को स्वागत करुच्छे। आज आम प्रसंगटे आम रखीचु जो नुआ सरकार नुआ राज्य नुआ सरकार आउ आर्थिक स्थिति ये सरकार वर्तमान स्थिति कौली चैलेंज हम से कुछ आम आलोचना करवा आम सागर अच्छा आंतर्जातिक बैंकिंग एवं फाइनेंस विशेषज्ञ आईन विशेषज्ञ निकुंज किशोर सुंदर राय सर स्वागत करी कुर को। आज प्रसंगटे आम नहींचू ओडिशार स्थिति आर्थिक स्थिति और नुआ सरकार 24 वर्ष पर सरकार बदली 24 वर्ष धरी शासन करथवा जने मुख्यमंत्री को बदली जने साधारण परिवार मुख्यमंत्री बनाई एवं पर्यंत तो मंत्री मान विभाग बंटन ही ना सब विभाग मुख्यमंत्री हाथ में अच्छे ये जो स्थिति रे वर्तमान राज्य रो जो स्थिति अच्छी आउ जो सरकार जितने बीजेपी सरकार जो क्षमता को आसवा पूर्व जो प्रतिश्रुति देथिला ताकु प्रथम कैबिनेट रे भी किछिटी मोहर मारि सरला आमर वर्तमान स्थिति रे आमे लक्ष 40,000 कोटी पाखापाखी ओडिशा वर्तमान ऋण बुझे अच्छे एबे जो नुआ व्यवस्था बीजेपी सरकार आनिबा को जाउची नुआ प्रतिश्रुति देची ता पई ओडिशा रे अर्थ बुझ ओडिशा पर बढ़ी जाउची ओडिशा को केमिति मुकाबला करिवो गोटे पटे देखिबा केन्द्र रो जहां सहयोग थिला ता कमुची एपटे ओडिशा रो योजना बढ़ुची आउ अर्थ कमुची एबेनी गोटे घड़ीसंधि मुहूर्त रे राज्य सरकार को व्यवस्था केमिति हबो। सरकार होउछन्ति गोटे अनुष्ठान गोटे राजनैतिक दल 24 वर्ष थिला बर्तमान गोटे जातीय राजनैतिक दल बर्तमान क्षमता को आसला ये सत कथा जे जो बजेट एस्टिमेट कराई ये 2,55,000 कोटी बजेट एस्टिमेट करणांग बजेट बर्तमान आसव नुआ सरकार विभिन्न नुआ योजना प्रणयन करने लोक प्रतिश्रुति यही परिप्रेक्षी आम भावुचु जे केन्द्र वर्तमान राज्य को जो बकाया पैसा सब रही जाए 2016-17 जब आप देखिए से डेवल्यूशन अफ टैक्सेस ग्रांड सिनेड यहाँ रेवेन्यू रिसीट्र 58% था 58% आजा सीटा बर्तमान 21-22 खसी आसी 38% पहुँचे ये 20% कट हो ग्राजुआल ओवर ए पीरियड ऑफ टाइम यहाँ दीटा ग्राउंड गोटे हूँ से सब सरचार्ज जो मैंने बढ़े डिविजिबल कैटेगोरी ना जो डिविजिबल कैटेगोरी ना धर कोईला डीजल पेट्रोल यार समस्त से सरचार्ज केन्द्र सरकार रोच तेनाली आम पाइबा कथा प्रकृत आम पाइचे कम कते ये पाखापाखी देखा गले प्रति वर्ष 20,000 कोटी टाइम आम कम पाइचे कम पांच वर्ष पाखापाखी लक्ष कोटी टाटा कौन लक्ष कोटी टाटा हूँ आम गोटाए वर्ष रेवेन्यू रिसीट हूँ लक्ष कोटी जदि ये लक्ष कोटी मिलजि मुझू जी अन्य जिन अच्छी कोईला रयाल्टी इश्यू भी अच्छी जो 2015 भी शेष हाला सीटा भी शेष करके परिवर्तन करना सुप्रीम कोर्ट रे वर्तमान केसटा चली जो रयाल्टी अच्छी एक्चुअली स्टेट टैक्स करें हट पटाट होता सुप्रीम कोर्ट शुणी चली राज्य सरकार से पक्ष उक्त होगा उचित तेनाली लक्ष कोटी टाइम जो देना से दे दिखती आउ जीएसटी जो प्रोटेक्टेड रेवेन्यूटा अच्छी तेज़ कंपनसेसन दवा कथा कंपेनसेसन संपूर्ण भाव देना से आगामी जून शेष सप्ताह तार बैठक दिल्ली में बस तेनाली चाहू जो सरकार जो दावी उपस्थापन करूँ जो जीएसटी जो प्रोटेक्टेड रेवेन्यू कंपेनसेसन आपना से दिंतु आउ गोटे प्रसंग आम जो कथा जे वर्तमान सरकार जो सुभद्रा योजना जो सुभद्रा योजना जो अर्थ बोझटी आसीबो सेटा भी राजकोष उपरे गोटे बोझ होबा को जाउछि तो ताको नै कि सेटा को जदि सेही योजना को जदि करा जाय जे बीजेपी रेटा गोटे फ्लैगशिप योजना करा जाय जे बीजेडी महिला गोष्ठी मानको नजर रखी करथरा मिशन शक्ति पर मिशन शक्ति जदियो केन्द्र योजना किंतु ताको राज्य सरकार ताको निज योजना बोली कर चलैथले से बेला वर्तमान बीजेपी पक्षर जो फ्लैगशिप प्लानिंग आसुचे सेटा होची सुभद्रा योजना। सुभद्रा योजना रो बोझटी राजकोष जो पड़ी
ତାପାଇଁ କୋଉଠୁ ଅର୍ଥ ଆସିବ? ତେଣୁ ମୁଁ ଭାବୁଛି ଏଇଟାକୁ ବର୍ତ୍ତମାନ ଆମେ ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜିସନ ହିସାବରେ ଦେଖିବା। ଏଇଟା ମୋଦି ଗ୍ୟାରେଣ୍ଟିର ଗୋଟେ ଅଂଶବିଶେଷ, 4.5 କୋଟି ଓଡ଼ିଆ, 5 କୋଟି ଓଡ଼ିଆ ହେବେ ଦହ, ତାହେଲେ ଗୋଟେ କୋଟିଏ ପରିବାର, 60 ଲକ୍ଷ ପାଖାପାଖି ବିବାହିତା ମହିଳା, 2 ବର୍ଷ ପାଇଁ ଏଲିଜିବିଲିଟିଟା ରହିବ। ତେଣୁ ପ୍ରତିବର୍ଷ ଧରା ଯୋଉ 15,000 କୋଟି ଆପଣଙ୍କର ଆସିବ ଆର୍ଥିକ ଇନଭେଷ୍ଟମେଣ୍ଟ, ସେଟାକୁ ବୋଝ ବୋଲି କହିବାନି, କାରଣ ତାଦ୍ୱାରା ତାଙ୍କର ସ୍ୱାବଲମ୍ବିତାଟା ନିଶ୍ଚିତ ସ୍ୱାବଲମ୍ବୀ। ଆମେ ପୂର୍ବରୁ ଦେଖିଛନ୍ତି ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଅର୍ଥ ଦେଇଛନ୍ତି, ବ୍ୟାଙ୍କ ମାଧ୍ୟମରେ ଋଣ ଦେଇଛନ୍ତି, କିନ୍ତୁ ଏଇଠି ହଉଛି ସରକାର ତାଙ୍କୁ ଦଉଛନ୍ତି ନନ୍ ରିଫଣ୍ଡେବୁଲ ଗ୍ରାଣ୍ଟ। ଆଗରୁ ଥିଲା ସେମାନେ ବ୍ୟାଙ୍କରୁ ଲୋନ୍ ନଉଥିଲେ, ସୁଝୁଥିଲେ, ଏଇଟା ହଉଛି ଫାର୍ଷ୍ଟ ଟାଇମ୍ ବିଜେପି ଆଣିଲା ନନ୍ ରିଫଣ୍ଡେବୁଲ ଗ୍ରାଣ୍ଟ। ତାଙ୍କୁ ରିଫଣ୍ଡ କରିବାକୁ ପଡ଼ିବନି, 50,000 ଟଙ୍କା 2 ବର୍ଷରେ ସେ ତାଙ୍କର ନିଜକୁ ଠିଆ କରିବା ପାଇଁ ଗୋଡ଼ରେ ଖର୍ଚ୍ଚ କରିପାରିବେ। ତ ଏଥିରୁ କିଛି ମିଳିବ ନାହିଁ ସରକାରକୁ, କିନ୍ତୁ ଏହାକୁ ଇନଭେଷ୍ଟ କରିକି କେତେ ଦୂର ମହିଳାମାନେ ସଶକ୍ତ ହେଇପାରିବେ, ସ୍ୱୟଂ ରୋଜଗାରକ୍ଷମ ହେଇପାରିବେ, ସେଟା ତ ପରେ ପ୍ରଶ୍ନ ଆସିବ। କିନ୍ତୁ ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ଅର୍ଥ, ଯେଉଁ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ହେଲେ ଆମର ବର୍ତ୍ତମାନ ଯେଉଁ ନିଅଣ୍ଟିଆ ଅବସ୍ଥା ଅଛି, ଆମକୁ ଆଇଦର ଋଣ କରିବାକୁ ପଡ଼ିବ ଅର୍ କେନ୍ଦ୍ର ଉପରେ ନିର୍ଭର କରିବାକୁ ପଡ଼ିବ। ସେ ଜାଗାରେ କେନ୍ଦ୍ରର ଦାୟିତ୍ୱ ଓଡ଼ିଶାକୁ ଆର୍ଥିକ ସହାୟତା ବଢ଼େଇବା ବା ରାଜ୍ୟର ଦାୟିତ୍ୱ ମାଗିବା, ଏ ଦୁଇଟା ଭିତରୁ କ'ଣ ଆପଣ ଦେଖୁଛନ୍ତି? ବର୍ତ୍ତମାନ ଆମେ ଯେଉଁଟା ଆଲୋଚନା କରିଥିଲେ, ଆମର ଯେଉଁଟା ଦାବି କେନ୍ଦ୍ର ପାଖରେ ରହିଛି, ଯେଉଁଟା ନ୍ୟାଯ୍ୟ ଦାବି, ଯେଉଁଟା ଆମେ ପାଇବା କଥା, ଯେଉଁଟା ଡେଭଲ୍ୟୁସନ୍ ଅଫ୍ ଟାକ୍ସେସନ୍, ଗ୍ରାଣ୍ଟିନେଡ୍ ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ସରଚାର୍ଜ ଆଉ ସେସ୍ କରି ଯେଉଁଟା ସେ ଇଣ୍ଡିଭିଜୁଆଲ ପୁଲ୍କୁ ନେଇଛନ୍ତି, ତାକୁ ଡିଭିଜୁଆଲ ପୁଲ୍କୁ ଆଣି କୋଲ୍ ରୟାଲିଟିକୁ ରିଭାଇଜ୍ କରି ଯଦି ଆମର ଏଇ ବ୍ୟବସ୍ଥାଟାକୁ ଠିକ୍ କରି ଦିଆଯାଏ, ସୁପ୍ରିମକୋର୍ଟରେ ଆମେ ପକ୍ଷଭୁକ୍ତ ହୋଇ ଲଢ଼େ, ତାହେଲେ ପଇସାଟା ଆମ ପାଖକୁ ଅଟୋମେଟିକାଲି ଆସିବ। ତେଣୁ ଯେହେତୁ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ପ୍ରପୋଜିସନ ହିସାବରେ ଆମେ ଗ୍ରହଣ କରୁଛେ, ତେଣୁ ଏଇସବୁ ବାଟରେ ଏ କାମଟି ହେଇପାରିବ। ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଭଲ କଥାଟି ଆପଣ କହିଲେ, ମିଶନ ଶକ୍ତି ମୁଁ ଦେଖିଛି ଗାଁରେ ଯେତେବେଳେ ଆମେ ଯାଉ, ସେମାନେ ମିଟିଂକୁ ଯାଉଥାନ୍ତି, ସେମାନେ କହିଲେ ଆମେ କ'ଣ ଆଗରୁ ଘରୁ ବାହାରି ପାରୁଥିଲୁ, ଯେଉଁଟା ଠିକ୍ କଥା ଆମକୁ ସେଟା କହିବାକୁ ପଡ଼ିବ, ଆମେ ଏଇଟା ବାହାରିଲୁ, ଏମ୍ପାୱାରମେଣ୍ଟଟା ହେଲା। ତେଣୁ ଏଇଟା ଏମ୍ପାୱାରମେଣ୍ଟ 2.0, ସେଇଟା 1.0 ଋଣ ନେଇଥିଲେ, ଏଇଟା ଗୋଟେ ଭାଉଚର ଦିଆଯାଇକି ତାଙ୍କ ଉପରେ ଗୋଟେ କନଫିଡେନ୍ସ ରଖାଯାଉଛି ଯେ ଏଇଟା ଆମେ ତମକୁ ଦେଲୁ, କିନ୍ତୁ ଆପଣ ଠିକ୍ କହିଛନ୍ତି, ତାଙ୍କୁ ଏଥିପାଇଁ ଟ୍ରେନିଂ ଦେବାକୁ ପଡ଼ିବ, ବ୍ୟାଙ୍କେବୁଲ ସ୍କିମ୍ସ ତିଆରି କରିବାକୁ ପଡ଼ିବ, ଯେମିତି ଏଇଟା ଗୋଟେ କନଜମ୍ପସନ୍ ଏକ୍ସପେଣ୍ଡିଚର ନହିଁ, ଗୋଟେ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର ହେଇପାରିବ। ଏକ୍ଜାକ୍ଟଲି, ଏଇଟା ଡିପେଣ୍ଡ କରୁଛି, ତାହେଲେ ଏଗେନ୍ ପୁଣି ସେଇ କଥା, ଇନଭେଷ୍ଟମେଣ୍ଟ ସରକାର କରିବେ, ସରକାରଙ୍କ ଉପରେ ଡିପେଣ୍ଡ କରୁଛି, ସରକାର କେତେକୁ ମୋବିଲାଇଜ୍ କରିପାରିବେ, ରୁରାଲ ବେସ୍ରେ ଯାଇକି କେତେ ଫେସିଲିଟେଟ୍ କରିପାରିବେ ମହିଳାମାନଙ୍କୁ, ତାହେଲେ ଏଥିରୁ କିଛି ଆଉଟକମ୍ ଆସିବ, ନହେଲେ ଯାହା ହେଇଥିଲା ମିଶନ ଶକ୍ତି ସେହା ହିଁ ଏହାର ଅବସ୍ଥା ହେବ। ମୁଁ ଆପଣଙ୍କ ସହିତ ଏକମତ ଯେ ମିଶନ ଶକ୍ତିକୁ ଯଦି ଆମେ ଧରିବା ଯେ ପ୍ରଥମ ସୋପାନ, ଏଇଟା ଦ୍ୱିତୀୟ ସୋପାନ ନିଶ୍ଚୟ, ତେଣୁ ଏଇଟା ପ୍ରଥମ ସିଡ଼ିର ପ୍ରଥମ ପାହାଚ ଚଢ଼ିଥିଲେ, ଦ୍ୱିତୀୟ ପାହାଚ ଚଢ଼ିବା, ଆମର ବିଶ୍ୱାସ ଅଛି ଯେ ୟାର ସକ୍ସେସଟା ଡିପେଣ୍ଡ କରିବ ପାର୍ଟିସିପେସନ ଉପରେ। ଯଦି ପାର୍ଟିସିପେସନ ଠିକ୍ ହେଇପାରିଲା, ଟ୍ରେନିଂ ଆଉ ବ୍ୟାଙ୍କେବୁଲ ସ୍କିମ୍ସ ତିଆରି ହେଇପାରିଲା, ଆଉ ଭାଇବିଲିଟି ଅନୁସାରେ ଯେଉଁ ଏରିଆରେ ଯେଉଁ କାମଟି ଠିକ୍ ଭାବରେ କରିହେବ, ଯଦି ତାର ପ୍ରକ୍ରିୟାରେ ମନୋନୟନ ଚୟନ ଠିକ୍ ହେଲା, ତାହେଲେ ମୁଁ ଭାବୁଛି ଏ ସ୍କିମ୍ ନିଶ୍ଚୟ ସଫଳ ହେଇପାରିବ। ଏବେ ହଠାତ୍ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଶ୍ରୀମନ୍ଦିର ପାଇଁ ଗୋଟେ 500 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ଆସିଲା, ତ ୟା ପରେ ଯୋଉ ବିଭିନ୍ନ ପ୍ରକାରର ଆଉ ଗୋଟିଏ ବଡ ଦାବି ସେ ରଖିଛନ୍ତି, ବଡ ପ୍ରସଙ୍ଗଟେ ରଖିଛନ୍ତି ଯେ ପ୍ରତ୍ୟେକ ବର୍ଷ 100,000 ଯୁବକଙ୍କୁ ନିଯୁକ୍ତି ଦେବେ। ଏ ଯୋଉ ନିଯୁକ୍ତି ବାବଦରେ ଯୋଉ ଅର୍ଥ ବୋଝଟି ସରକାରଙ୍କ ଉପରେ ପଡିବ, ଯାହା ପୂର୍ବତନ ସରକାର କରୁନଥିଲେ, ଏଇ ଅର୍ଥ ବୋଝକୁ ଦେଖିକି ବିଭିନ୍ନ ସମୟରେ ଯାହା ପ୍ରସଙ୍ଗ ଉଠୁଥିଲା, କିନ୍ତୁ ଏଇ ଯୋଉ 3ଟି ଅର୍ଥ ବୋଝ ବର୍ତ୍ତମାନ ପଡିଯାଇଛି, ଏବେ ଆମେ ଯାହା ହଠାତ୍ ଦେଖୁଛେ, ଏଥିରେ ହାରାହାରି ଆପଣ ଯଦି ଦେଖିବେ ପ୍ରତ୍ୟେକ ବର୍ଷ କିଛି ନହେଲେ ବି ଆମେ ପ୍ରାୟ 50,000 କୋଟି ଟଙ୍କାର ଆବଶ୍ୟକତା ଆସିବ। ଯେ ଏଇ ଯୋଉ ଆବଶ୍ୟକତା, ଗୋଟେ ପଟରେ ଆମେ ଡେଫିସିଟ୍ରେ ଯାଉଛି ରାଜ୍ୟ ସରକାର, ଦେଖାଉଛନ୍ତି ବଳକା ବଜେଟ୍, କିନ୍ତୁ ବାସ୍ତବିକ ବଜେଟ୍ର ସତ କଥା ହଉଛି ସରକାର ଲୋନ୍ କରିକି ବଳକା ଦେଖାଉଛନ୍ତି। ଏ କଥାକୁ ସାଧାରଣ ଲୋକ ବୁଝିନାହାନ୍ତି ବୋଲି ଆମେ ଏତିକି ଅଡୁଆ ସୂତାରେ ପଡିଛନ୍ତି। ଏବେ ବିଜେପି ସରକାରର ଯୋଉ ହଠାତ୍ ବଢିଯିବ ଖର୍ଚ୍ଚ ବୋଝଟା, ତାକୁ କେନ୍ଦ୍ରର ଯୋଉ ବାକି ରହିଛି ବକେୟା ପଇସା, ସିଏ ଆଡଜଷ୍ଟ କରିପାରିବ ନା କେନ୍ଦ୍ରକୁ ଆଉ କିଛି ଅନୁଦାନ ଦେବାକୁ ପଡିବ? ଯଦି କର୍ପସ୍ ଫଣ୍ଡ ଆସିବ 500 କୋଟି, ସେଟା ଷ୍ଟାଗର୍ଡ ହବ। କର୍ପସ୍ ଫଣ୍ଡଟା ଆକ୍ଚୁଆଲି ଗୋଟେ ନ୍ୟାସନାଲ ଫଣ୍ଡ ହେଇକି ରହିଲା, ସେଟା ଆଉଟ୍ଗୋ ଯେତିକି ହବ ଆକ୍ଚୁଆଲି ଏକ୍ସପେଣ୍ଡିଚରଟା ସେତିକି ମାଇନସ୍ ହେଇକି ଯିବ। ତାକୁ ଯଦି ଡିପୋଜିଟ୍ ଆକାରରେ ରଖାଯିବ, ତାହେଲେ ଏକକାଳୀନ ସେଟା କରାଯିବ, ତାର ଗାଇଡ୍ଲାଇନ୍ଟା ଆସିବ। ତେଣୁ ସେଇଟା ମଧ୍ୟ ଯେହେତୁ ଶ୍ରୀ ମହାପ୍ରଭୁଙ୍କର ସେବାରେ ସେଟା ଲାଗିବ, ଆଉ ଚାରିଦ୍ୱାର ତ ଖୋଲିଲା, ତେଣୁ ସେଥିରେ ମହାପ୍ରଭୁ ତାର ବାଟ କାଢ଼ିବେ, ସେଥିରେ ଆମେ ଆଶାବାଦୀ ଅଛୁ। କିନ୍ତୁ ତୃତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ଆପଣ ଉଠାଇଲେ ଯେ ବର୍ତ୍ତମାନ 100,000 ଚାକିରି ନିଯୁକ୍ତି ବର୍ତ୍ତମାନ ଦିଆଯିବ,
ଯେତେବେଳେ ବଜେଟ୍ 2,55,000 କୋଟିର ବଜେଟ୍ଟା ଉପସ୍ଥାପନ ହେଲା, ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ତାକୁ ଉପସ୍ଥାପନ କରିଥିଲେ, ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଯିଏ ଥିଲେ ସେତେବେଳେ ଚିଫ୍ ହୋଇ, ଆଜ୍ଞା, ସିଏ ବିଧାନସଭାରେ କହିଥିଲେ କହିଥିଲେ ସବୁ ହେଲା ଯେ ତମେ ତ ବଜେଟ୍ ବଜେଟ୍ ସବୁ କରୁଛ, କିନ୍ତୁ ତୁମେ ତ ନିଯୁକ୍ତି କାହାକୁ କିଛି ଦେଲନି, ଇଏ 2,50,000 ପଦବୀ ତ ତମର ଏବେ ପର୍ଯ୍ୟନ୍ତ ଖାଲି ପଡିକି ରହିଛି, ତୁମେ ତ ତାକୁ ପୂରଣ କଲନି। ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ତାଙ୍କର ଦୂରଦୃଷ୍ଟି ଅଛି ବୋଲି ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ କଲା, ସେଇ କଥାରେ ଆପଣ ଦେଖନ୍ତୁ ସେଇ ସମୟରେ ଠିକ ମାର୍ଚ୍ଚ ଶେଷ ସପ୍ତାହରେ ଆପଣ ଆଇଏଲ୍ଓର ରିପୋର୍ଟଟା ଦେଖନ୍ତୁ, ଏକ୍ଜାକ୍ଟଲି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତାର ଏମ୍ପ୍ଲୟମେଣ୍ଟ ରିପୋର୍ଟରେ କହିଲା ଯେ 22ଟା ଯୋଉ ମେଜର ଷ୍ଟେଟ୍ ଅଛନ୍ତି ସେ 22ଟା ମେଜର ଷ୍ଟେଟ୍ ଭିତରୁ 2005ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଯୋଉଟା ତାଙ୍କର ପିରିୟଡ୍ ଅଫ୍ ଇନଭେଷ୍ଟିଗେସନ ଥିଲା 2005ରୁ 2022 ଏ 17 ବର୍ଷ ଯଦି ଆପଣ ଦେଖିବେ 22ଟା ମେଜର ଷ୍ଟେଟ୍ରୁ ଓଡ଼ିଶା ହେଉଛି ମେଲ୍ ଏମ୍ପ୍ଲୟମେଣ୍ଟରେ 22 ନମ୍ବର, ଫିମେଲ୍ ଏକ୍ୱିପମେଣ୍ଟରେ ଏମ୍ପ୍ଲୟମେଣ୍ଟରେ ଲାଷ୍ଟକୁ ଗୋଟିଏ ପାଦ ଉଠିକରି 21 ନମ୍ବର, 22 ଆଉ 21। ଦେଖନ୍ତୁ ଏଇଟା ବହୁତ ବାହାରର ଲୋକମାନେ ଏଇଟାକୁ ସହଜରେ ବୁଝିପାରିବେନି। ଓଡ଼ିଶା ଆମେ ଯେତେବେଳେ ପିଲାବେଳେ ସବୁ ଗାଁରେ ପଢ଼ିଲୁ ସେତେବେଳେ ଆମ ସମସ୍ତଙ୍କର ଆମ ପୂର୍ବ ଜେନେରେସନ ଆମ ବାପା ଦାଦା ଏମାନଙ୍କର କ'ଣ ଲକ୍ଷ୍ୟ ଥିଲା, ପାଠ ପଢ଼ିବା, ଭଲ ପାଠ ପଢ଼ିଲେ ସରକାରୀ ଚାକିରିଟେ କରିବା, କିଛି ଅସୁବିଧା ନାହିଁ। ପ୍ରକୃତ ଆପଣ ଦେଖିବାକୁ ଗଲେ ଓଡ଼ିଶା ସରକାର ବର୍ତ୍ତମାନ ପ୍ରାୟ 32,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଦରମା ବାବଦ, ସେଇଟା ଯଦି ଆନୁପାତିକ ଭାବରେ ଆପଣ ଅନ୍ୟ ରାଜ୍ୟ ତୁଳନାରେ ଦେଖିବେ ସେଟା ବହୁତ ବେଶୀ ନୁହେଁ, ଏକ୍ଜାକ୍ଟଲି ବହୁତ ବେଶୀ ନୁହେଁ। ତାପରେ ଆପଣ ଯୋଉ ସର୍ଭିସେସ ଯୋଗାଇବେ, ସବୁ ସର୍ଭିସେସ, ଇକୋନୋମିକ ସର୍ଭିସେସ କୁହନ୍ତୁ, ଜେନେରାଲ ସର୍ଭିସେସ କୁହନ୍ତୁ, ଟେକ୍ନିକାଲ ସର୍ଭିସେସ କୁହନ୍ତୁ, ସୋସିଆଲ ସର୍ଭିସେସ, ସେଇଟା ତ ହେଲା ମୁଖ୍ୟ କାମ ସରକାରଙ୍କର, ତାକୁ ଯୋଗାଇବା ପାଇଁ ତ ପୁଣି ଲୋକ ଦରକାର। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, ସେକ୍ରେଟେରିଏଟ୍ରେ ବର୍ତ୍ତମାନ ଯେଉଁମାନେ ଏଏସ୍ଓ ଅଛନ୍ତି ତାକୁ ତ ବହୁତ ଇଞ୍ଜିନିୟର ଅଛନ୍ତି, ଫିଜିକ୍ସର ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି, ମୋ ପାଖରେ ସବୁ କାମ କରୁଥିଲେ ମୁଁ ଦେଖିଛି। ତେଣୁ ବର୍ତ୍ତମାନ ଯୋଉ କ୍ୱାଲିଟି ଅଫ୍ ମ୍ୟାନ୍ ପାୱାର ତା ଭିତରେ ପରିବର୍ତ୍ତନ ହେଇଗଲାଣି। ଆମେ କହୁନୁ ଯେ ଯୋଉ 2,50,000 ପଦ ଖାଲି ଅଛି ସେଇଗୁଡ଼ାକ ସବୁ ସେଇ ରୂପରେ ହିଁ ପୂରଣ କରାଯାଉ, ତାର ପରିବର୍ତ୍ତନ କରାଯାଇକି ନୂଆ ଯୋଉମାନେ ଟେକ୍ନୋକ୍ରାଟ୍ସ ଆସୁଛନ୍ତି ଆଉ ସର୍ଭିସ ଡେଲିଭରି ପାଇଁ ବର୍ତ୍ତମାନ ଯୋଉ ଆଇଟି ଆଉ ଅନ୍ୟ ପ୍ରକ୍ରିୟା ସବୁ ଅଛି ଯାହାକୁ ଡିଫରେଣ୍ଟ ସେକ୍ଟରରୁ ନିଆଯାଇପାରିବେ, ତାହେଲେ 2,50,000 ଶିକ୍ଷିତ ଯୁବକ ଯୁବତୀ ତାଙ୍କୁ ନିଯୁକ୍ତି ଦିଆଯାଇପାରିବ, ଏଇଟା ଗୋଟେ ବୈପ୍ଲବିକ ଆଚିଭମେଣ୍ଟ ହେଇପାରିବ। ଆଉ ଏହାଦ୍ୱାରା କ'ଣ ହବ, ପୁରା ମାହୋଲଟା ଯେତିକି ବଦଳିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। କିନ୍ତୁ ଏଇଠି ଗୋଟିଏ ରାଇଡର୍ ମୁଁ ରଖିବି, ଯେଉଁ ରିକ୍ରୁଟମେଣ୍ଟଟା ହବ ଆପଣ ଦେଖିଲେ ତ ନିଟ୍ର ୟୁଜିର ଆପଣ NTAର ଦେଖିଲେ କଣ୍ଟ୍ରୋଭର୍ସି, ଓଡ଼ିଶାରେ ଯେଉଁ ବିଭିନ୍ନ ରିକ୍ରୁଟିଂ କମିଶନ୍ସ ମାନେ ଅଛନ୍ତି ତାର କଣ୍ଟ୍ରୋଭର୍ସି ତ ବହୁତ ରହିଛି, ଯେଉଁ କଣ୍ଟ୍ରୋଭର୍ସିସ୍ ରହିଛି ତାକୁ ସବୁ ସେ କଣ୍ଟ୍ରୋଭର୍ସି ଯେମିତି ନ ହବ ଉପଯୁକ୍ତ ବ୍ୟକ୍ତିମାନେ ତାକୁ ହେଡ୍ କରିବେ, ତାର ପ୍ୟାନେଲ ଷ୍ଟ୍ରଙ୍ଗ ପ୍ୟାନେଲ ରହିବ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ ରହିବ, ପ୍ରଫେସନାଲି କରାଯିବ, ଯଦି ତାକୁ ଯେଉଁ ପ୍ରାର୍ଥୀମାନେ ତାକୁ ଯଦି ବିଶ୍ୱାସକୁ ନେଇକିରି ଏ କାମଟା କରାଯାଏ, ବିଶ୍ୱାସକୁ ନେଇକିରି କାରଣ ଦୁଇ ଜଣ ପବ୍ଲିକ ଇନଷ୍ଟିଚ୍ୟୁସନ୍ସ, ଆମେ କହିପାରିବେ ନାହିଁ ତମେ ଆସିପାରିବନି, ତମେ ଆସିପାରିବ ଆମକୁ କଷ୍ଟ କରିପାରିବ, ଆର୍ଟିଆଇ ଅନ୍ତର୍ଭୁକ୍ତ ଆମେ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନ୍ତର୍ଭୁକ୍ତ ଆମେ, ତେଣୁ ଆକୁ ଆଗ ସଶକ୍ତ କରି ଏ ଯେଉଁ ରିକ୍ରୁଟିଂ କମିଶନ୍ସ ଅଛନ୍ତି ନିଯୁକ୍ତି ଯଦି ଆରମ୍ଭ କରାଯାଏ ଏଇଟା ଗୋଟେ ବୈପ୍ଲବିକ ପରିବର୍ତ୍ତନ ଆଣିବ, ଏଇଟା କରାଯିବା ଉଚିତ, କାରଣ ଏହାଦ୍ୱାରା ସର୍ଭିସ ଡେଲିଭରି ସରକାରଙ୍କର ହବ। ନାଇଁ ଏଇଟା ଆମେ ଠିକ କରୁଛୁ ଯେ ବର୍ତ୍ତମାନ ସରକାରଙ୍କ ପାଖରେ ଖାଲି ଅଛି ପଦବୀ, ସର୍ଭିସେସ ଠିକରେ ଯାଇପାରୁନି, ଲୋକଙ୍କୁ ବି ପିଲା ଯୁବକମାନଙ୍କୁ ଏମ୍ପ୍ଲୟମେଣ୍ଟ ବି ଦରକାର ଅଛି, ଇଏ ଗୋଟେ ସନ୍ତୁଳନ ଆଣିବ ନିଶ୍ଚିତ ଆମ ସାମାଜିକ ବ୍ୟବସ୍ଥାରେ ଆଉ ଆମ ଅର୍ଥନୈତିକ ବ୍ୟବସ୍ଥାରେ। କିନ୍ତୁ ୟାର ଯେଉଁ ବୋଝଟି ପଡ଼ିବ ପ୍ରତ୍ୟେକ ଯଦି ନୂଆ ନିଯୁକ୍ତି ଆସିବ ଗୋଟେ ବୋଝ ଆସିବ ସରକାରଙ୍କ ଉପରକୁ, ସରକାର ତ ହେଉଛି 2000 ମସିହା ପୂର୍ବର ସରକାର ନୁହେଁ ଯେ ଓଭରଡ୍ରାଫ୍ଟ ଆମେ ଦରମା ଦେଇପାରିବୁନି ବୋଲି, ବର୍ତ୍ତମାନ ସଫିସିଏଣ୍ଟ ସରକାରଙ୍କ ପାଖରେ ପଇସା ଅଛି ବୋଲି ସରକାର କହିଛନ୍ତି। ଏବେ ଯୋଉ ବୋଝଟି ଆସିବ ସେ ବୋଝକୁ ହ୍ୟାଣ୍ଡେଲ କଲା ଭଳିଆ ଆର୍ଥିକ ସ୍ଥିତି ରାଜ୍ୟରେ ଅଛି କି? ଆପଣ ସେ ପ୍ରଶ୍ନଟା ଆଗରୁ କରିଥିଲେ, ଆମେ ଯିବା ବେଳକୁ ପୁଣି ଥରେ ସେ ପ୍ରଶ୍ନଟା ଆସିଗଲା, ସେଟା ଠିକ। ବର୍ତ୍ତମାନ ଏଠି 2ଟି ଜିନିଷ ଅଛି, ଆପଣ ଯଦି ଓଡ଼ିଶାର ଫାଇନାନ୍ସିଆଲ ହେଲ୍ଥ ଦେଖିବେ, ଫାଇନାନ୍ସିଆଲ ହେଲ୍ଥ ଭଲ ଅଛି, ଗଭର୍ଣ୍ଣମେଣ୍ଟ ସରକାର ଏଇଟା କଣ୍ଟିନ୍ୟୁଟି ଆଣ୍ଡ ଚେଞ୍ଜ ହେଇ ଯାଏ। ଆପଣ ଯଦି ଦେଖିବେ ଡେଟ୍ ସର୍ଭିସିଂ, ଆମର ଇଣ୍ଟରେଷ୍ଟ ଆଉଟ୍ ବହୁତ ଅଧିକା ନୁହେଁ, ଆମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଯେଉଁ ଆକ୍ଟ ଅଛି ପ୍ରୁଡେନ୍ସ ଆକ୍ଟ, ସେ ଅନୁସାରେ ଆମର ଚାଲିଛି। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ କେତେଗୁଡ଼େ ରାଜ୍ୟ ଯେଉଁଟା ଯେଉଁମାନେ ନିଜକୁ ମଡେଲ ବୋଲି କହୁଛନ୍ତି ସେମାନେ ଡେଟ୍ ଟ୍ରାପ୍ ପାଖାପାଖି ଆସି ପହଞ୍ଚନ୍ତି, କିନ୍ତୁ ଓଡ଼ିଶା ଆପଣ ଯଦି ଦେଖିବେ NCT ଦିଲ୍ଲୀଟା ତ ଫୁଲ୍ ଫ୍ଲେଡ୍ ନୁହେଁ ଷ୍ଟେଟ୍, ତାକୁ ଛାଡ଼ିଦେଲେ ଓଡ଼ିଶା ହେଉଛି ବର୍ତ୍ତମାନ ଡେଟ୍ ସର୍ଭିସିଂରେ ନମ୍ବର 1 ଷ୍ଟେଟ୍ ଦେଶରେ। ଆମର ଆର୍ଥିକ ସ୍ଥିତି ଭଲ ଅଛି, ପୂର୍ବ ସରକାରଙ୍କୁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି।
ତେଣୁ ବର୍ତ୍ତମାନ ଯୋଉ ଆର୍ଥିକ ବଜେଟ୍ ଆସିବ କେତେ ଆସିବ 32,000 କୋଟି ଧର ବର୍ତ୍ତମାନ ଯାଉଛି ସାଲେରୀ ଆଉଟ୍ ଆଉ 20,000 କୋଟି ଖର୍ଚ୍ଚ ହବ ତେଣୁ ଯଦି ପ୍ରଥମେ ଆମେ ଯୋଉଟା କହିଲେ 20,000 କୋଟି ତ ବାର୍ଷିକ ଆମକୁ କେନ୍ଦ୍ର ସରକାର ଦଉନାହାନ୍ତି ଆଉ କୋଇଲା ରୟାଲିଟି ଯଦି ଆମେ ପାଇଗଲେ ଯୋଉଟା ମୁଁ କହିଲି ସୁପ୍ରିମ କୋର୍ଟର କେସ୍ ଚାଲିଛି କୋଇଲା ରୟାଲିଟି ଇଜ୍ ଏ ଟ୍ୟାକ୍ସ ତେଣୁ ଧାରା 34 ସିଡ୍ୟୁଲ ଅଫ୍ ଷ୍ଟେଟ୍ ଲିଷ୍ଟ ଯଦି ସେ ଅନୁସାରେ ଯିବା ଧାରା 50 ଧାରା 54 ଏଇ ତିନିଟା ଷ୍ଟେଟ୍ ଲିଷ୍ଟ ଆଉ କମ୍ପ୍ଲେଣ୍ଟ ଲିଷ୍ଟ ଏଇ ଯୋଉ ରୟାଲିଟି ଅନ୍ କୋଲ୍ ଏଇଟା ଗୋଟେ ମେଜର ଇସ୍ୟୁ ଏଇଥିରେ ଆମର ବହୁତ ପଇସା ଆସିପାରିବ ଏଇଠି ଗୋଟେ ସାର୍ ମୁଁ ଆପଣଙ୍କୁ ଟିକେ ଗୋଟେ ମାନେ ଟଟକାଇବା ପାଇଁ ଚାହିଁବି ପୂର୍ବରୁ ଯୋଉ ସରକାର ଥିଲେ ନବୀନ ସରକାର ସବୁବେଳେ କହୁଥିଲେ ଯେ ମୁଁ କୋଇଲା ରୟାଲିଟି ଦଉନାହାନ୍ତି ବଢ଼ଉନାହାନ୍ତି କିନ୍ତୁ କେବେ ସରକାର ଏଇ କଥା ଉପସ୍ଥାପନ କରିନାହାନ୍ତି ରାଜ୍ୟବାସୀଙ୍କ ପାଖରେ ଯେ ଏ ନେଇକି ସୁପ୍ରିମକୋର୍ଟରେ କେସ୍ ଚାଲିଛି ରୟାଲିଟି କି ଟ୍ୟାକ୍ସ ୟା ଭିତରେ ଯୋଉ ଡିଫରେନ୍ସ ଆଣିବା ଦରକାର ଏଥିରେ କୋଉଟା ଆସିଲେ ଆମ ପାଇଁ ଲାଭ ହବ ସେ ଦାବି ରାଜ୍ୟ ସରକାର କେନ୍ଦ୍ର ଆଗରେ ରଖିନାହାନ୍ତି କିମ୍ବା ଆପଣ ଯୋଉ GST କହିଲେ ଆମକୁ ମିଳିନାହିଁ ଯୋଉ ପଇସା ସେ ନେଇକି ଆମେ ଦେଖିଛୁ ଗତ 5ଟି ସମ୍ମିଳନୀ ଯଦି ଆମେ ଦେଖିଦେବା ରାଜ୍ୟ ସରକାର କୌଣସି ଜାଗାରେ ତାଙ୍କର ଦାବି ଉପସ୍ଥାପନ କରିନାହାନ୍ତି ଯେ ଆମକୁ ସେ ପଇସା ଦିଅ ବୋଲି ଆପଣ ମନେ ପକାନ୍ତୁ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଖୋର୍ଦ୍ଧାରେ 2019 ପୂର୍ବ ନିର୍ବାଚନ ପୂର୍ବରୁ ଗୋଟେ ସଭା କରିଥିଲେ ସେ ଏସବୁ କଥା ଉଠେଇଥିଲେ ଯେ ଓଡ଼ିଶାରେ ବହୁତ ଯୋଉ ଗରିବୀ ରହିଛି ଏମ୍ପ୍ଲୟମେଣ୍ଟର ଇସ୍ୟୁ ଅଛି ସେମାନେ ସୁରତ ଯାଇ କାମ କରୁଛନ୍ତି କଥା ଉଠେଇଥିଲେ ସେଠି ମାନ୍ୟବର ନବୀନ ପଟ୍ଟନାୟକ ଏ କଥାଟା ଉଠେଇଥିଲେ ଯେ ତୁମେ ଆମକୁ କେବଳ ପଲ୍ୟୁସନ୍ ଦଉଛ ଆମକୁ ଆଉ ତୁମେ ଯୋଉ ଦବା କଥା ରୟାଲିଟି ରିଭିଜନଟା ତୁମେ କଲ ନାହିଁ ଆମର ଅମର ପଟ୍ଟନାୟକ ରାଜ୍ୟସଭାରେ ମଧ୍ୟ କଥାଟା ଉଠେଇଥିଲେ ଯେ 2012 ତୁମେ ରିଭିଜନ କରିଥିଲ 15 କରିବା କଥା କଲନି ଯୋଉଟା କଲ ସେଇଟା କେବଳ ସେସ୍ ଆକାରରେ କଲ ଯୋଉଟା ଇଣ୍ଡିଭିଜୁଆଲ ପୁଲ୍କୁ ଚାଲିଗଲା ତେଣୁ ଡିଭିଜୁଆଲକୁ ଆସିପାରିଲା ନାହିଁ ତା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଥାକୁ ଉଠେଇଥିଲେ ଏଇଟା ଓଡ଼ିଶାର ବରାବର ଦାବି ରହିଆସିଛି ମୋର ଏଠି କହିବା କଥା ବହୁତ ଗୁଡ଼ାଏ ଇସ୍ୟୁ ଅଛି ଯୋଉଥିରେ କି ଗୋଟେ ତ୍ରିପାକ୍ଷିକ ବା ବହୁପାକ୍ଷିକ ଏଗ୍ରିମେଣ୍ଟ ହେଇପାରିବ ପଲିଟିକାଲ ପାର୍ଟିଜ୍ ମାନଙ୍କ ଭିତରେ ଯେ ଯୋଉଟା କି ଭାରତୀୟ ଜନତା ପାର୍ଟି ହଉ ବିଜୁ ଜନତା ଦଳ ହଉ କଂଗ୍ରେସ ହଉ ଅନ୍ୟ ପାର୍ଟି ମାନେ ଅଛନ୍ତି ବାମପନ୍ଥୀ ପାର୍ଟି ଅନ୍ୟ ବହୁତ ପାର୍ଟି ଅଛନ୍ତି ସମସ୍ତେ ମିଶିକି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ସର୍ବଦଳୀୟ କମିଟି ଯାଇକିରି ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇକୋନୋମିଷ୍ଟ ମାନଙ୍କୁ ସାଙ୍ଗରେ ନେଇ ଆମେମାନେ ଯେଉଁଭଳି ଟିକେ ପାର୍ସଲ ବି ପଢ଼ିଛୁ ଯେ ଆମମାନଙ୍କୁ ସାଙ୍ଗରେ ନେଇ ଆମେ ପରିସଂଖ୍ୟାନ ସହ ଗୋଟେ ପ୍ରେଜେଣ୍ଟେସନ ଆମେ ଦେଇପାରିବା ସେଟା ଭଲ ହବ କିନ୍ତୁ ସେତିକି ଯଥେଷ୍ଟ ନୁହଁ କାହିଁ ହେଇପାରୁନି ଆର ପରିବର୍ତ୍ତନଟା ଆଉ ଯେଉଁ ସୁପ୍ରିମକୋର୍ଟ କଥାଟା ଆପଣ କହିଲେ ସେ କେସ୍ଟା ଆକ୍ଚୁଆଲି ଏବେ ଚାଲିଛି ସେଥିରେ ପ୍ରାୟ 80 ଆପିଲ୍ ପିଟିସନକୁ କ୍ଲକ୍ କରାହେଇକି ମର୍ଜ କରାହେଇକି ତାର ହିୟରିଂଟା ହଉ ଚାଲିଛି ଇନଫର୍ମାଲି ମାନ୍ୟବର ଚିଫ୍ ଜଷ୍ଟିସ୍ ମଧ୍ୟ କହିଛନ୍ତି ଯେ ଯଦି ଏଇଟା ମିନେରାଲ ରାଇଟ୍ସକୁ ଟ୍ୟାକ୍ସ କରିବାଟା ଷ୍ଟେଟ୍ ଲିଷ୍ଟରେ ଅଛି କେବଳ ଲିମିଟିଂ ପାୱାରଟା ପାର୍ଲାମେଣ୍ଟକୁ ଦିଆହେଇଛି ତାହେଲେ ଯଦି ଲିମିଟିଂ ପାୱାରଟା କେବଳ ପାର୍ଲାମେଣ୍ଟକୁ ଦିଆହେଇଛି ତାହେଲେ ଏଇଟା କ'ଣ କୁହାଯାଇପାରିବ ଯେ ପାର୍ଲାମେଣ୍ଟ ହିଁ ଆଉ କ'ଣ ଲ କରିବ ତା କେମିତି ହବ ଓରିଜିନାଲ ପାୱାରଟା ଷ୍ଟେଟ୍ର ସୋ ଦ୍ୟାଟ୍ ଇଜ୍ ଦି କ୍ୱେଶ୍ଚନ୍ ସେଠି ମନୋଜ ସିଂ ବି କହିଛନ୍ତି ନାଇଁ ନାଇଁ ସେ କୋଲ୍ କମ୍ପାନୀ ମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ସେ କହୁଛନ୍ତି ନାଇଁ ନାଇଁ ଏଇଟା ପାର୍ଲାମେଣ୍ଟର ପାୱାର ରହିବା ଉଚିତ ଏଇଠି ଛୋଟିଆ ଜିନିଷଟା ଜିମ୍ବାବୁ ଟିକେ ଆପଣ ଧ୍ୟାନ କରନ୍ତୁ ଆମେ ଗୋଟେ ଫେଡେରାଲ କଣ୍ଟ୍ରି ଧର ୟୁରୋପ ଭଳିଆ ଆମେ ଗୋଟେ ହେଇଥାନ୍ତେ ଯେମିତି ୟୁରୋପିଆନ ୟୁନିଅନ ଥିଲା ଯେଉଁଠି ସବୁ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ତାହେଲେ ଓଡ଼ିଶା ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତା କିନ୍ତୁ ସମସ୍ତଙ୍କ ସହିତ ମିଶିକି ଥାନ୍ତା ତାହେଲେ ଆମର ଯୋଉ କୋଲ୍ ଅଛି ଆଇରନ୍ ଅଛି ମ୍ୟାଙ୍ଗାନିଜ୍ ଅଛି କ୍ରୋମାଇଟ୍ ଅଛି ବକ୍ସାଇଟ୍ ଅଛି ୟୁ ନେମ୍ ଇଟ୍ ସବୁ ଆମର ଥାନ୍ତା ଆମେ ସବୁଠୁ ସମୃଦ୍ଧ ରାଷ୍ଟ୍ର ହେଇକି ଥାନ୍ତେ କାରଣ ଅନ୍ୟମାନଙ୍କୁ କିଣିକି ନେଇଥାନ୍ତେ ବର୍ତ୍ତମାନ ଆମେ ହେଲେ ପ୍ରଡ୍ୟୁସର ଅନ୍ୟ ରାଜ୍ୟମାନେ ହେଲେ କନ୍ଜ୍ୟୁମର ଆମେ ପ୍ରଡ୍ୟୁସର ଝାଡ଼ଖଣ୍ଡ ବି ପ୍ରଡ୍ୟୁସର ଏଭଳି ଅନ୍ୟ ଷ୍ଟେଟ୍ ମାନେ ବି ଅଛନ୍ତି ବର୍ତ୍ତମାନ ପ୍ରଡ୍ୟୁସର ମାନଙ୍କ ପାଖରେ ପ୍ରକୃତ ଆର୍ଥିକ କ୍ଷମତାଟା ନାହିଁ କଞ୍ଜୁମର ମାନଙ୍କ ପାଖରେ ଅଛି କାହିଁକି ନା କଞ୍ଜୁମର ମାନେ ପଲିଟିକାଲି ମୋର ପାୱାରଫୁଲ ତେଣୁ ବର୍ତ୍ତମାନ ଯେତେବେଳେ 20 ସାଂସଦ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଯୋଉଟା ଆପଣ କହୁଥିଲେ ଆସିଛି ଏଇଟା ତ ପ୍ରକୃଷ୍ଟ ସମୟ ଯେ ଆମେ କହିବା ଯେ ଆମର ବର୍ତ୍ତମାନ ଏ ଦାବିଟା ଶୁଣାଯାଉ ଏଇଟା ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ବୋଲି ବି ହେଇଥିଲା ଖାଲି ପେଟିସନ ଦେଲେ ମାଙ୍ଗଟା ପୁରୀ ହେଇଯାଏନି ତେଣୁ ଆମେ ଯଦି ବିଗ୍ ଫୋର୍ ମିନିଷ୍ଟ୍ରିରୁ ଗୋଟେ ମିନିଷ୍ଟ୍ରି ପାଇଥାନ୍ତେ ଫର୍ ଏକ୍ସାମ୍ପଲ ହୋମ୍ ଡିଫେନ୍ସ ଏକ୍ସଟର୍ନାଲ ଆଫେୟାର୍ସ ଫାଇନାନ୍ସ ଯଦି 20 MP ଆପଣଙ୍କ ପାଖରେ ଅଛନ୍ତି ବିଗ୍ ଫୋର୍ରୁ ଆମେ ଗୋଟେ ପାଇବନି କେ ତାହେଲେ ଆମେ ବଳିଷ୍ଠ ଭାବରେ ଆକୁ
ଉପସ୍ଥାପନ କରିପାରନ୍ତି, ନହେଲେ ଆମେ ପିଟିସନରୁ ଧରିକି ଯିବା, ବୋଲେ ଜନମତ ସୃଷ୍ଟି ହବ, କରାଯାଇପାରିବ। ତେଣୁ ମୁଁ ଭାବୁଛି ଯେ ଏଇ ଯୋଉ କଥାଟା ଉଠିଲା ଯେ ସରକାର କାହିଁ ୱେଦର ମିନେରାଲ ରାଇଟ୍ସ ରୟାଲିଟି ଯେ ଟ୍ୟାକ୍ସ ଅର୍ ନଟ ସୁପ୍ରିମକୋର୍ଟରେ ଅଛି, ଏଇଟା ଲୋକଲୋଚନକୁ ଆସିନି। ତେଣୁ ଏବେ ବି ସମୟ ଯାଇନି, ହିୟରିଂ ଚାଲିଛି, ଭେକେସନ ପରେ ପୁଣି ହିୟରିଂ କଣ୍ଟିନ୍ୟୁ ହବ, ରାଜ୍ୟ ସରକାର ଚାହିଁଲେ ପକ୍ଷଭୁକ୍ତ ହେଇପାରିବେ। ନିଶ୍ଚିତ କଥା, ରାଜ୍ୟ ସରକାର ଆମର ଯେହେତୁ ଆମେ କହୁଛେ ଯାହା ବିଜେପିର ଏଜେଣ୍ଡାକୁ ଯଦି ନେଇ କହିବା ଯେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ରାଜ୍ୟର କଥାକୁ କେନ୍ଦ୍ର ବୁଝିବ, କେନ୍ଦ୍ର ରାଜ୍ୟକୁ ରାଜ୍ୟ ସରକାରଙ୍କ କଥାକୁ ଅନୁମୋଦନ ବି କରିବ, ଏ ଯୋଉ ଆଶା କରାଯାଉ, ଯାହା ସେମାନେ ବି କହିଛନ୍ତି, ଆମେ କହିନାହାନ୍ତି, କେହି ଜନସାଧାରଣ କହିନାହାନ୍ତି, ଯାହା ବିଜେପିର ଶୀର୍ଷ ନେତୃତ୍ୱ ମାନେ କହିଛନ୍ତି, ଡବଲ ଇଞ୍ଜିନ ସରକାର ରାଜ୍ୟରେ ଯାହା ହବ କେନ୍ଦ୍ର କରିବ, କେନ୍ଦ୍ର ସବୁବେଳେ ରାଜ୍ୟରେ ହିତ ଦେଖିବ। ଏ ଦୃଷ୍ଟିରୁ ଦେଖିଲେ ଆମେ ଆଶା କରିପାରିବା ଯେ ମୋହନ ସରକାର ବର୍ତ୍ତମାନ କେନ୍ଦ୍ର ପାଖରେ ଏଇ ଯୋଉ ଦାବି ଗୁଡିକ ଉପସ୍ଥାପନ କରିବେ ଓ କେନ୍ଦ୍ର ତତ୍କାଳ ଏଗୁଡିକ ଦବା ପାଇଁ ଯଦି ଉଦ୍ୟମ କରେ ତାହେଲେ ଓଡିଶାର ସ୍ଥିତି ବେଶ ସୁଧୁରି ଯିବ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଶପଥ ସମାରୋହ ହେଲା, ତା ପୂର୍ବରୁ ବିଜେପିର ଗୋଟେ ଡେଲିଗେସନ ତାଙ୍କର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯାଇକି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ନିମନ୍ତ୍ରଣ କଲେ, ନିଜେ ଶ୍ରୀଯୁକ୍ତ ମୋହନ ମାଝୀ ନିଜେ ଯାଇ ମଧ୍ୟ ନିମନ୍ତ୍ରଣ କଲେ। ବହୁତ ସୁନ୍ଦର ପରମ୍ପରା ସୃଷ୍ଟି ହେଲା ମିଡିଆରେ, ସବୁ ଏଇଟାକୁ ସମସ୍ତେ ସରାହନା କରିଛନ୍ତି, କହିବା ଉଚିତ, କାରଣ ଆମ ଓଡ଼ିଶାର ପରମ୍ପରା ଅନନ୍ୟ। ତେଣୁ ମୁଁ ସେ କଥା ତ କହିଲି, ତେଣୁ ଗୋଟେ ସର୍ବଦଳୀୟ ସମସ୍ତେ ମିଶିକି ଯାଆନ୍ତୁ, ତା ନେତୃତ୍ୱ ମୁଖ୍ୟମନ୍ତ୍ରୀ କରିବେ, ସ୍ୱାଭାବିକ ବିଭାଗ ମୁଖ୍ୟମନ୍ତ୍ରୀ ତ ଲିଡର, ସେ ତ ହାଉସର ଲିଡର। ତେଣୁ ହାଉସରେ ଗୋଟେ ମ୍ୟାଣ୍ଡେଟ ପାସ୍ କରାଯାଉ, ପ୍ରଥମ ଦିନ ବିଧାନସଭାରେ ଏ ମ୍ୟାଣ୍ଡେଟଟା ପାସ୍ କରାଯାଉ, ଯେ ଆମର ଏଇସବୁ ସ୍ୱପ୍ନକୁ ପୁରା ପୁରୁଣା ପୂରଣ କରିବା ପାଇଁ, ଯୋଉ ଅଧୁରା ସ୍ୱପ୍ନ ତାଙ୍କର ଥିଲା, ଯୋଉ ଅଧୁରା ସ୍ୱପ୍ନ ଏବେ ଅଛି, ତାକୁ ମିଶେଇ କରି ଓଡ଼ିଶାବାସୀଙ୍କର ସ୍ୱପ୍ନ, ତେଣୁ ଗୋଟେ ସମୃଦ୍ଧ ରାଜ୍ୟ, ଏଇଟା ସମୃଦ୍ଧ ରାଜ୍ୟ ଆଗକୁ ଯିବ କେମିତି? ଆଜ୍ଞା, ଏଇଟାକୁ କୁହାଯାଏ ରିସୋର୍ସ ଟ୍ରାପ୍, ରିସୋର୍ସ କର୍ସ। ଚିନ୍ମୟବାବୁ, ରିସୋର୍ସ କର୍ସ କ'ଣ? ଆଫ୍ରିକା ହେଲା ସବୁଠୁ ଭଲ ଉଦାହରଣ। ଆଫ୍ରିକା ଏଇଟା ବଡ଼ ମହାଦେଶ, ଆଫ୍ରିକାଟା ଆକ୍ଚୁଆଲି ଇକୋନୋମିକ କ୍ୟାପିଟାଲ ଅଫ୍ ଦି ୱାର୍ଲଡ ହବା କଥା, ଲଣ୍ଡନ ୱାଶିଂଟନ ନୁହେଁ, କିନ୍ତୁ ସେଠି ଯେହେତୁ ସବୁତକ ପ୍ରାକୃତିକ ସମ୍ପଦ ଭରି ପଡ଼ି ରହିଛି, ତାକୁ ଇଏ ଯେଉଁମାନେ ଶକ୍ତିଶାଳୀ ଲୋକ ସେମାନେ ହେଲେ ପ୍ରଡ୍ୟୁସର, କଞ୍ଜୁମର ମାନେ ତାଙ୍କୁ ସ୍ଲେଭ୍ ଟ୍ରେଡ୍ କଲେ, କଲୋନାଇଜ୍ କଲେ, ଆଉ ତାକୁ ଏଭଳି ଭାବରେ ସିଷ୍ଟମ ତିଆରି କଲେ ଯେ ସେ ପ୍ରାୟ ଦବିକିରି ପରାଧୀନ ହେଇକି ରହିଲା ଭଳିଆ ରହିଲେ। ଇଏ ବର୍ତ୍ତମାନ ଓଡ଼ିଶା ଝାଡ଼ଖଣ୍ଡ ସବୁ ଯେଉଁ ରାଜ୍ୟମାନେ ଅଛନ୍ତି, ଯେଉଁମାନେ ବସିଛନ୍ତି ଏ ରିସର୍ଚ୍ଚ ଉପରେ, ଏଇଟା ହେଲା ରିସର୍ଚ୍ଚ କର୍ସ। ଆପଣ ଯଦି ସୁନା ଖଣି ଉପରେ ବସିଛନ୍ତି, ଆପଣଙ୍କ ଜୀବନ ସବୁବେଳେ ବିପଦରେ, କାରଣ ସମସ୍ତଙ୍କର ବିପଦ ଦୃଷ୍ଟି, କେମିତି ସେଟାକୁ ଆୟତ କରିବା? ତେଣୁ ତା ଯେମିତି ନ ହୁଏ, ସବୁ ଯୋଗ କେତେ ବଡ଼ ହବ, ଯେତେବେଳେ ଭାଲ୍ୟୁ ଆଡିସନ ହବ। ଭାଲ୍ୟୁ ଆଡିସନ କ'ଣ? ଆପଣ ଯଦି ସିଧା କୋଇଲାଟା ଉଠେଇଲେ, ମାଗ୍ନେଜିଟା ଉଠେଇଲେ, ବକ୍ସାଇଟ୍ଟା ଉଠେଇଲେ, କମାଇଟ୍ଟା ଉଠେଇଲେ, ସିଧା ତାକୁ ଜାହାଜ ଦେଇକିରି ରପ୍ତାନି କରିଦେଲେ, ତାହେଲେ ଆପଣ ତ କିଛି ପାଇଲେନି, ଆପଣ ବେସିକ୍ ପ୍ରାଇସ୍ଟା ପାଇଲେ, ଆଉ ସିଏ ତାକୁ ଭାଲ୍ୟୁ ଆଡ୍ କରି ସେଠି ଷ୍ଟିଲ୍ ତିଆରି କରି ନୂଆ ପ୍ରଡକ୍ଟ ତିଆରି କରି ଆପଣଙ୍କୁ ପୁଣି ବଣିଆ ଥିଲେ। ନାଇଁ, ଆପଣ ଆମେ ଏଇଠି ଗୋଟେ କଥା ଦେଖିବା, ମୋହନ ମାଝୀଙ୍କର କଥା ଥିଲା 2000 ମସିହାରେ ଯେତେବେଳେ ବିଧାନସଭାକୁ ଆସିଥିଲେ, 2004 ମସିହାରେ ସେ ଗୋଟେ କଥା ଉଠେଇଥିଲେ ଯେ ଆଇରନ୍ ଫିଲ୍ଡସ୍କୁ ଯଦି ଆମେ ଡାଇରେକ୍ଟ ସେଲ୍ କରୁଛନ୍ତି, ଲସ୍ ଆମର ହେଉଛି। ଆଉ ସେ ବେସିକ ଦୁଇଟି ଜାଗାର କଥା କହିଥିଲେ, କେଉଁଝର ଓ ସୁନ୍ଦରଗଡ଼, ଯେ ଏଠୁ ଯାହା ଆଇରନ୍ ଫିଲ୍ଡସ୍ ଯାଉଛି ତାକୁ ଏଇଠି ପ୍ରଡକ୍ସନ କରାଯାଉ, ଭାଲ୍ୟୁ ଆଡେଡ୍ କରାଯାଉ, ଇଣ୍ଡଷ୍ଟ୍ରି ସେଟ୍ଅପ୍ କରାଯାଉ। ସେଇ ଯୋଉ କଥା ଯଦି ତାଙ୍କର ସେଇ ଅଭିମୁଖ୍ୟକୁ ଧରାଯାଏ, ତାହେଲେ ବର୍ତ୍ତମାନ ସ୍ଥିତିରେ ଆମର ଯାହା ନରେନ୍ଦ୍ର ମୋଦିଙ୍କ କଥା, ପ୍ରଧାନମନ୍ତ୍ରୀଙ୍କ କଥା ଯଦି ବି ଦେଖିବା, ଯେ ତାହେଲେ ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ସେଟ୍ଅପ୍ ହେଇପାରିବ। ନିଶ୍ଚୟ, ଚିହ୍ନରେ ଦୁଇଟା ତିନିଟା ଜିନିଷ ଅଛି, ନିଯୁକ୍ତିର ତିନିଟା ଦିଗ ଅଛି, ମୁଁ ନିଯୁକ୍ତି ସହିତ ଯୋଡୁଛି, କାରଣ ସେଇଟା ଆପଣଙ୍କ ମୌଳିକ ପ୍ରଶ୍ନ ଥିଲା। ଆପଣ ଚାହାନ୍ତି ଯେ ଓଡ଼ିଶାର ଯୁବକ ଯୁବତୀମାନେ କର୍ମସଂସ୍ଥାନ ପାଆନ୍ତୁ, ଯୋଉଟା ଆମ ଜୀବନ ସେଠି ଉତ୍ସର୍ଗୀକୃତ ହେଇଛି, ଆମେ ସେଟା ଚାହିଁଛୁ, ତେଣୁ ଆମେ ଚାହୁଁଛୁ ଯେ ସେଟା ହଉ। ସେଟା କେତେବେଳେ ହବ? ଯେତେବେଳେ ଏକରେ ନିଯୁକ୍ତି ଦିଆଯିବ, ଦୁଇରେ ଏମ୍ଏସ୍ଏମ୍ଇ ସେକ୍ଟରଟାକୁ ମଧ୍ୟ ଆପଣ ନେଗ୍ଲେକ୍ଟ କରିପାରିବେନି, କାରଣ 56% ଏମ୍ପ୍ଲୟମେଣ୍ଟ ଇଣ୍ଡଷ୍ଟ୍ରିରେ ଏମ୍ଏସ୍ଏମ୍ଇ ସେକ୍ଟର ଦିଏ, ଲଘୁ ସୂକ୍ଷ୍ମ ମଧ୍ୟମ ଉଦ୍ୟୋଗ, ତେଣୁ ସେଇଟାକୁ ମଧ୍ୟ ଷ୍ଟ୍ରେନ୍ଥନ କରିବାକୁ ପଡିବ। ତାର କିନ୍ତୁ ଗୋଟେ ଲିଙ୍କେଜ୍ ରହିଛି ମୋବାଇଲ ଇଣ୍ଡଷ୍ଟ୍ରି ସହିତ, ଡାଉନଷ୍ଟ୍ରିମ୍ ଆନ୍ସିଲିଅରି ଇଣ୍ଡଷ୍ଟ୍ରିଜ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ନାଲକୋ ହେଲା, ଏସବୁ ହେଲେ ବୋଲି ତ ତାଙ୍କର ଆନ୍ସିଲିଅରି ଇଣ୍ଡଷ୍ଟ୍ରି ସେଇ ଗ୍ରୋଥ ହେଲେ। ବର୍ତ୍ତମାନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଷ୍ଟ ଆଗରୁ ଆଲୋଚନା କରିଥିଲେ, ଓଡ଼ିଶାର ଡେଟ୍ ସର୍ଭିସିଂ ରେକର୍ଡଟା ବହୁତ ଭଲ। ଆଉ ଇନ୍ଭେଷ୍ଟର ଦେଖିବ ଯେ ମୁଁ ଯଦି ସେଠି ପଇସା ଖଟେଇବି, ତାହେଲେ ଯଦି ସୁବିଧା ଅସୁବିଧା ହେଲା, ମୁଁ ମୋ ପଇସାରେ ଫେରିପାଇବି କି ନାହିଁ, ଆଉ ରାଜ୍ୟ ସରକାର ମୋତେ ଅନର୍ କରିବେ କି ନାହିଁ। ଓଡ଼ିଶାରେ କୌଣସି ଡେଟ୍ ଟ୍ରାପ୍ର ପସିବିଲିଟି ନାହିଁ, ଓଡ଼ିଶାର ରିପେମେଣ୍ଟ ପୋଜିସନ୍ ବହୁତ ବଢ଼ିଆ ଅଛି। ତେଣୁ ବର୍ତ୍ତମାନ ପ୍ରକୃଷ୍ଟ ସମୟ ଯୁବକ ମୁଖ୍ୟମନ୍ତ୍ରୀ
एकावन बावन वर्ष तक हम बीजेपी आगामी पचीस वर्ष क्या कहूँ तुम्हें तुर्ण सुतुर्ण हूँ ओडिशार उन्नति जहाँ द्वारा हम आम समर्थन कर तेणु ये समस्त को इनभेस्टर मान डाकि गवर्नमेंट रेकर्ड आप देखते गवर्नमेंट बैलेंस शीट देखते गवर्नमेंट बैलेंस शीट बर्तमान इनभेस्टर फेवर में तेज लार्ज इंडस्ट्रीज हम एमएसएमईज हम डाउनस्ट्रीम इंडस्ट्रीज हम ता सहित निजुक्ति रहा सहित चाष कृषि भित्तिक शिल्पर उन्नति विकास हमारे निहाती आवश्यक अच्छी ये जो रैंपेंटली बर्तमान लोक जी जुआड़े चाइना बसिक घर द्वारे कर एग्रीकल्चर लैंड कन्वर्ट कर दौरान कारण लोक आवास आवश्यकता अच्छे कि सैंटिफिकली वर्टिकल एक्सपेंशन बेस गुरुत्व दि जाऊ जमी मारि बस हॉरिजॉन्टल एक्सपेंशन कंट्रोल कराओ तेनाली सामग्रिक भाव में जब राज्य सरकार यह विषय आगे मुझे भाव निश्चय फलप्रद आ गए प्रश्न आसूम मो मन को आम 2017-18 देखे जे पूर्वतन सरकार इन्वेस्टर मानक आकृष्ट करने विभिन्न जगह इन्वेस्टर मीट कर विदेश देशर विभिन्न स्थान ओडिशा भी डाकी किंतु तार आउटकम आज पर्यंत हूँ जीरो एवं पर्यंत ओडिशा को कौन सी इंडस्ट्री जो इन्वेस्टर मीट रु आसी नहांते सब केवल प्रस्ताव उपर रही सिंगल विंडो सिस्टम कराई राज्य सरकार बहुत भल व्यवस्था कर सिंगल विंडो सिस्टम रे अप्रूवल कराई कि इंडस्ट्री आसना एवं तो आम जब कह पांचटी इंडस्ट्री तर जो विड्र करने आम ये सेटअप करूँ ना इंटरेस्ट विड्र करने गले जो जमी से पाई आलटमेंट होता से सरेन्डर करने जाते जदि आम केवल खाली इन्वेस्टर मीट करदे समस्या समाधान हो जाता आम सरकार केवल समाधान कर इंडस्ट्री सेटअप कर केवल इन्वेस्टर मीटा हूँ आपंकर गोटे बिगिनिंग फॉलोअप करेस्टर मान कन्फिडेन्स रखा बहुत गुरुत्वपूर्ण आपको दुटा एक्जामपल दि जाए गोटे बैंगलोर बैंगलोर और भुवनेश्वर क्लाइमेट पाखापाखि सामान बैंगलोर गार्डन सिटी टेम्पल सिटी यार जो कनेक्टिविटी बेटर करता से समय बैंगलोर जो समय डेवलप कला भुवनेश्वर से समय डेवलप कर पार्था मान्यवर चंद्रबाबू नायडू बर्तमान दि दिन तले से शपथ ग्रहण कले जमी आम शपथ ग्रहण कले मान्यवर मोहन माझी आप मन थी सी जो से मुख्यमंत्री थे से सीईओ कहला कंबाइंड आंध्रप्रदेश हैदराबाद आज जो से स्टेट पहुंची जो जगह हैदराबाद पहुंची यहाँ अग्रणी भूमिका जो तेणु ये लीडर को ये रोहित शर्मा को निजे बैटिंग करा पड़ो दि तीन टा छ मारे पड़ो नल हमने तेणु एटी जेहेतु डबल इंजिन सरकार है बर्तमान केन्द्र सरकार केन्द्र जो जो सब मंत्रालय रही है चार पांच टी मंत्रालय रही है तो कम करमएसएमई मिनिस्ट्री काम करती फॉरेस्ट एनवायरनमेंट काम करा मोस्ट इंपोर्टेंट आप एनवायरनमेंट क्लीयरेंस तो सीट आए तेणु ये जो दीटा जगह सरकार प्रकृत डबल इंजिन लगाती ताले इन्वेस्टमेंट ये डेफिनेटली आसपार आ गोटे आम एडवांटेज अच्छे जो आरंभ करके आमको आगे ना पड़ा आप एयर कनेक्टिविटा देखिए आपंकर आसियान कंट्रीज साउथ ईस्ट एशियन कंट्रीज इंक्लूडिंग चाइना जापान ये सिंगापुर ठू आरंभ कर ये आसियान जो रहा साउथ ईस्ट एशिया साउथ ईस्ट एशिया गेटवे हूँ भुवनेश्वर आप सिंगापुर जो दिल्ली फ्लाइट के आसपे छः घंटा एक्जाक्ट मिड पॉइंट हूँ भुवनेश्वर तेणु बर्तमान ये कनेक्टिविटा को यूज कर ये कनेक्टिविटा यूज कर इन्वेस्टर मान डायरेक्टली टॉप रे वन टू वन डिस्कशन होगा पड़ो ताहले बड़ बड़ शिल्प मैंने निश्चय आसवे आम रेकर्ड भल आम बैलेंस शीट आउ थे कौन आम बैलेंस शीट डेट सर्विसिंग इंटरेस्ट पेमेंट बहुत बढ़िया तेणु निश्चय मैंने आसपर मुझे आशावादी अच्छी बर्तमान सरकार डबल इंजिन है श्रीयुक्त मोदी जी बर्तमान से प्राइम मिनिस्टर तृतीय थर पर मिलित उद्यम ये संभव आम इतनी आम जहाँ गोटे सिद्धांत उपनीत हवा जे मोहन माझी हिं डिपेंड कर जे सीए को केते इंकटा ड्राइव टा को कोन मोड को नै पारिबे फास्ट मोड को नेबे कि स्लो मोड को नेबे कि फास्टर देन फास्ट को नेबे तांको पर निर्भर करछि जे से केमिति जेबे केमिति इन्वेस्टर मान को आनिबे आ एठी इंडस्ट्री सेटअप करले ओडिसा रो डेवलपमेंट हेई पारिबो चिन्ह बाबू आप देखिथिबे इलेक्शन पूर्व मध्ये प्रश्न उठिथला जे बीजेपी रो मुख्यमंत्री कैंडिडेट किए जी हवा कथा से बाहरी आसले आगु वर्तमान कथा होछि पार्लियामेंट्री फॉर्म ऑफ डेमोक्रेसी का वर्तमान इट हैज बिकम ए प्राइम मिनिस्टरियल फॉर्म ऑफ डेमोक्रेसी और चीफ मिनिस्टरियल फॉर्म ऑफ डेमोक्रेसी एक्जेक्टली आप उत्तर सही संदर्भ में देवी
যেমন রোহিত শর্মা এক্সাম্পলটা দেবি, যদি টপরে যদি নিয়ত ঠিক রহিলা, টপরে যদি ইন্টেনশন ঠিক রহিলা, টপরে যদি লোক কনফিডেন্স রখি, ইনভেস্টর মানক কনফিডেন্স রখি, মানব মুখ্যমন্ত্রী যদি আগাতে আমার সমস্ত তো সহযোগ রয়েছে রহব সবুলে, সে প্রফেসনাল আর গণমাধ্যম তো সপোর্ট অছি, ইয়ে তো তাঙ্কর দুই দিন যাহা কলে চারিআড়ে বর্তমান প্রশংসার শুয়ে ছুটু নাই আপনার কথারু হি মুই প্রশ্নটি আনলি, যেমনি রোহিত শর্মা নিজে ব্যাটিং করিয়া পড়ব তো এর স্পষ্ট হয়ে যাচ্ছে যে মোহন মাঝি নিজকে আগুক আসবাক পড়ব, কৌশি এমিটি তাঁকর টিম উপরে নির্ভর ন করি সে যদি নিজে আগুক আসবে তাহলে ওড়িশার কিছু বিকাশ হয়ে পড়ে বলে আমি আশা করি। ভাবুছি ক্যাপ্টেন রাজগোড়া জি টিম টিমটা বি গঠন করা পড়ব, এটি বর্তমান কোণ তাঁকু দুইটা জিনিসর তাঁকু ভূমিকা নেব পড়ব অগ্রণী ভূমিকা। প্রথম জিনিস হচ্ছে তো নিজে বিধানসভা যাবে আটেন্ড করবে, তা তো বহুত অভিজ্ঞ বিধানসভার সে থাকলে বহুত সর তাঁর সহ আমার আলোচনা হয়েছে। পি ডিপার্টমেন্ট আডিশনাল চিফ সেক্রেটারি থাকলে সে আমার স্ট্যান্ডিং কমিটির চেয়ারম্যান থাকে, সেটি মু জানি সি মধ্যে ল করছেন, মু যেন ল করছি বহুত অন্তরঙ্গ মানুষ সে ঢেঙ্কানাল ল করছেন বাস সে বহুত অন্তরঙ্গ মানুষ সে ওড়িশা ভবন দেখালে আপনার যদি আসি দ্বিপদ কথাবার্তা হবে মানুষ আমার ভিতরে জনে এই কথা মুখ কহিলি বলে তাকে প্রোটেস্ট করলে ঠিক আছে আমার মত আপনার আপনার মত রাখতু কিছু যায় আস না মত রাখার স্বাধীনতা আছে আমি কেন রাখবেনি, তেমন তাঁকু দেওয়া পড়ব তিনটা জায়গায় আপনার লিডারশিপ দেওয়া পড়ব বিধানসভা ভিতরে, কারণ বর্তমান সশক্ত বিরোধী দল বিরোধী দল নেতা পঁচিশ বর্ষ সতেইশ বর্ষ অভিজ্ঞতা তাঁকর অ সেটি দেওয়া পড়ব, সেটি মুখ ভাবুছি যে যদি আপনার মেজরিটি অনেক গোটে সফট আপ্রোচ উইল ওয়ার্ক দি বেস্ট, মু তাঁকু আডভাইস দেওয়া কে নুহে কিন্তু কৌশি মোকাবিলা মনোভাব ন রাখি সফট আপ্রোচটা বহু ভালো কাম দেব বলে ভাবুছি, সে সেটা করবে বলে আশাবাদী, তাঁকর পর্সনালিটিটা সেয়া। দ্বিতীয় জিনিস তাঁকু পলিটিক্যাল লিডরশিপ আউটসাইড দি আসেম্বলি যেটা ফিল্ডরে সে তো কেবল অশি জন অঠস্তরী বা অশি জন বিধায়ক ভারতীয় জনতা পার্টির মুখ্যমন্ত্রী নুহ সারা ওড়িশার তেমনি সে সারা ওড়িশা গস্ত করা উচিত, প্রতি জেলা বর্তমান শহে দিন ভিতরে সে তিরিশটা যাক জেলা কভার করলে বহু ভালো হব, বহু ভালো হব, তাদের সে বহু ফিডব্যাক পাইপার যেটা কেবল সে ভুবনেশ্বরে পাইপার। তৃতীয় জিনিস হল গুরুত্বপূর্ণ যেটা মো ঘর সিভিল সার্ভিস আইএস হোক আইপিএস হোক ওএস হোক আইএফএস হোক অন্য যেতে সার্ভিস সবুতক সার্ভিস গুরুত্বপূর্ণ, মু আপনার আগুন বি আলোচনা করছি যেটাকে মিডিয়া গুরুত্বহীন বলে ভাবে আর গুরুত্বপূর্ণ করে কেবল সেক্রেটারিয়েট বুলিকি যে খুশি হয়ে যাতে সে জাঁপারে না শাসন কমিটি হয়ে সবু পদবী গুরুত্বপূর্ণ নিশ্চিত গুরুত্বপূর্ণ পদবী সৃষ্টি কাহিনী সৃষ্টি কাহিনী বাস এইটি আপনার মো সহমতি হল, তবে সিভিল সার্ভিস কু দিগদর্শন দেবার বর্তমান দায়িত্ব হচ্ছে মাননীয় মুখ্যমন্ত্রী এক্স্যাক্টলি কাইকি ক্যাপ্টেন ইজ আজ গুড আজ টিম, যদি এই তিনটা জিনিসকে সে নিয়ন্ত্রণ তাঁকর তো কেন্দ্র সহ সম্পর্ক বহুত ভালো, সে তো শীর্ষ নেতৃত্ব ভারতীয় জনতা পার্টির তাঁকু মুখ্যমন্ত্রী ভাবে দায়িত্ব দিয়েছেন, তেমনি এই তিনটা যাক টিমকে সে লিড করে পারবে বলে তাঁকর দিয়েছেন সে করবে বলে আশা করি। এথিরু যাহা আমি যাহা যাহা আমি পৌঁছুছেন নিষ্পত্তিরে যে মুখ্যমন্ত্রী যদি বিধানসভায় বিরোধীঙ্কু কাউন্টর ন করিকি ডেভেলপমেন্ট প্রপোজাল কু নেকি যাতে যে প্রপোজাল পূর্বতন সরকারঙ্কর থিলা তাহলে সে বিজেডি কু ঠিক জায়গায় রখি রাজ্যর বিকাশ করিপারে। শুনে পে সুহাগা ধন্যবাদ শ্রীযুক্ত সুন্দর রায় আমার সাংরে আলোচনা যোড়ি হয়েছিল, আগুকু আমি আপনার আউ অন্য কিছু প্রসঙ্গ উপরে আমি আলোচনা করিবা, নিয়মিত ধন্যবাদ চিন্ময় ধন্যবাদ।